जय श्री नारायण। समस्ते सुखरे शांतिरे रुहंतु एहाई मु मोर इष्टंकु प्रार्थना करूछि। ठाकुर घरे लक्ष्मी शंख बा दक्षिणावर्ती शंख किपरि स्थापना करिबा। शंख तीन प्रकार, प्रथमटी होछि दक्षिणावर्ती शंख, वामवर्ती शंख एवं मध्यवर्ती शंख। शंख जोटा कि तीन प्रकार रहिछि। दक्षिणावर्ती शंख को अति शुभ मना जायथे। वास्तु दृष्टिरु एहा मध्य बहुत भल होइथाय। एही शंख स्थापना द्वारा घर को पॉजिटिव एनर्जी आसीथाय। दक्षिणावर्ती शंख जे घरे रहिथंती से घरे धनर अभाव रहिनथाय। दक्षिणावर्ती शंख को अमूल्य जिनिष मना जाइछि। शास्त्र रे मध्य याकु मना जाइछि। एही शंख को मां माने लक्ष्मी शंख बोली मध्य कहिथंती। एही शंख रे बहुत ऐश्वरिक शक्ति रहिछि। स्थापना कले धन धान्य कम होनी, घरे लक्ष्मी सर्वदा रहिथंती। विष्णु पुराण, आपण जदि विष्णु पुराण पाठ करिवे, विष्णु पुराण रे मध्य वर्णित अछि जेउंटी शंख थाए सेठी मां लक्ष्मी सर्वदा रहिथंती। भगवान विष्णु किंबा आंठुआ गोपाळंकु दक्षिणावर्ती शंख द्वारा स्थापन माने स्नान कराइबे। जदि आपणंक पाखरे माने भगवान विष्णुंकर किछि मूर्ति अछन्ति, नले आंठुआ गोपाळंकु जदि पूजा करुछन्ति, जो मानकर निसंतान थांती एवं संतान संतानरे समस्या थाए, सेमाने जदि नित्य ही जोटा कि दक्षिणावर्ती शंख द्वारा आंठुआ गोपाळंकु स्नान कराइबे, निसंतानकु संतान प्राप्ति होइथाय। एवं वामवर्ती शंखरे बाजिले शंख, जदि वामवर्ती शंख आपण घरे रहिछन्ति, से शंख जदि घरे बाजुछि, शंख बाजिले एक कोशी जीवाणु मध्य नष्ट होइथान्ति बा मरि जाइथान्ति। ଆପଣ ମଧ୍ୟ ଦେଖିପାରୁଥିବେ ମୁଁ ଏଇଠି ପ୍ଲେଟ୍ଟି ନେଇଛି। ପ୍ରଥମେ ଯେଉଁଟାକି ଆମର ମାନେ ଦୀପ ପ୍ରଜ୍ୱଳିତ କରିଛି ଏବଂ ଦୀପଙ୍କୁ ପୂଜା କରିଛି, କାରଣ ଆମେ ଅଗ୍ନିଙ୍କୁ ପ୍ରଥମେ ପୂଜା କରିବା, ତାପରେ ହିଁ କାର୍ଯ୍ୟ କରିବା। ଏବଂ ପ୍ଲେଟ୍ରେ ମଣ୍ଡଳ କାଟିଦେଇଛି, ମଣ୍ଡଳ କାଟିକି ସିନ୍ଦୂର ଦେଇଦେଇଛି, ତାପରେ ହିଁ ମାନେ ଯେଉଁଟାକି ଶଙ୍ଖଙ୍କୁ ରଖିଛି, ତାପରେ ହିଁ ସ୍ନାନ କରାଇଛି, ଯାହା ବି ଅଭିଷେକ କରାଇଛି। ଶଙ୍ଖ ସମୁଦ୍ରରୁ ମିଳିଥାଏ। ମା ଯେହେତୁ ସାଗର କନ୍ୟା, ତେଣୁ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ମାଆଙ୍କ ଭାଇ ବୋଲି ଧରାଯାଏ। ଯେଉଁ ପିଲାଙ୍କର କଥା କହିବାରେ ସମସ୍ୟା ବା ପାଟି ଖୋଲିବା ଲେଟ୍ ହୁଏ, ଠିକ୍ ସେଇ ମାନେ ଖୋଲୁନଥିବ ଯେଉଁ ପିଲାଙ୍କର ପାଟି, ଏହି ଜଳ ନିତ୍ୟପାନ କଲେ ବହୁତ ଭଲ ହୋଇଥାଏ। ଯେଉଁ ପିଲାଙ୍କର ପାଠପଢ଼ାରେ ମନ ଲାଗୁନଥିଲେ ସେ ପିଲାଙ୍କୁ ମଧ୍ୟ ଦେଇପାରିବେ। ଗୃହରେ କଳହ କ୍ଲେଶ ମଧ୍ୟ ଦୂର ହୋଇଥାଏ। ଆଜିର ଡେଟ୍ରେ ମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ବନେଇ ଦେଉଛନ୍ତି, ତେଣୁ କିଣିବା ସମୟରେ ଦେଖିକି କିଣିବେ, କମ୍ ପଇସାରେ ମିଳୁଛି ବୋଲି ସେଇଟାକୁ କିଣିବେନି। ପ୍ରଭୁ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଶଙ୍ଖ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ, କିନ୍ତୁ ଏହାକୁ ସ୍ୱଚ୍ଛ ମନରେ ବିଧିବିଧାନ ସହିତ ସ୍ଥାପନ କରାଇଲେ ଏବଂ ନିୟମର ସହିତ ପୂଜା ଅର୍ଚ୍ଚନା ଯଦି କରାଇବାକୁ ମାନେ ଠିକ୍ ସେ ଫଳ ହିଁ ମିଳିଥାଏ ଏବଂ ଏଇଟାକୁ କରାଇବା ଉଚିତ। ଶଙ୍ଖ ସ୍ଥାପନା ଦିନ ମୁଣ୍ଡ ଧୋଇକି ଗାଧୋଇବେ, ଅରୁଆ ଖାଇବେ, ପ୍ରଥମେ ଶୁଦ୍ଧ ଜଳରେ ଶଙ୍ଖକୁ ଧୋଇଦେବେ। ମାନେ ଯେତେବେଳେ ଆପଣ ଯେତେବେଳେ ଶଙ୍ଖ ସ୍ଥାପନା କରିବେ, ମୁଁ ବି ଏଇଠି ଆପଣଙ୍କୁ ଦେଖାଇଛି କେଉଁଭଳି ଶଙ୍ଖ, ଏମିତି ଦେଖିକି ହିଁ ଆଣିବେ, କାହିଁକିନା ପ୍ଲାଷ୍ଟର ପ୍ୟାରିସ୍ରେ ବହୁତ ମାନେ କମ୍ ପଇସାରେ ଦେଇଦେଉଛନ୍ତି ମାର୍କେଟ୍ରେ, ସେଇଟା ଆଣିବେନି। ମୋ ପାଖରେ ଦୁଇଟି ଶଙ୍ଖ ଅଛି, ସେଥିପାଇଁ ମୁଁ ଗୋଟେ ଶଙ୍ଖରେ ଜଳ ରଖିଥାଏ, ତୁଳସୀ ରଖିଥାଏ ଏବଂ ଗୋବିନ୍ଦକୁ ସବୁବେଳେ ସ୍ନାନ କରାଇଥାଏ। ଆଉ ଗୋଟେ ଶଙ୍ଖ ରଖିଛି ଯେଉଁଟା ସେ ବଡ଼ ଶଙ୍ଖ, ସେ ଶଙ୍ଖରେ ମୁଁ ମାଆଙ୍କ ପାଖରେ ହିଁ ରଖିଥାଏ, ସେଥିରେ ମାନେ ଅଲଗା ଜିନିଷ ହିଁ ପକାଇକି ରଖିଥାଏ। ଏବେ ଦେଖିଦେଉଛି ଆପଣଙ୍କୁ କେମିତି ସ୍ଥାପନା କରାଇବେ। ପ୍ରଥମେ ଯେଉଁଟାକି ଶୁଦ୍ଧ ଜଳରେ ସ୍ନାନ କରାଇବେ ଏବଂ ଗଙ୍ଗାଜଳରେ ମାନେ ଗଙ୍ଗାଜଳ ଛିଞ୍ଚନ କରିବେ, ତାପରେ ମାନେ ପଞ୍ଚାମୃତ ଦେବେ, ବସ୍ତ୍ର ଅର୍ପଣ କରିବେ, ଚନ୍ଦନ ସିନ୍ଦୂର ଲଗାଇଦେବେ, ପୁଷ୍ପ ଅକ୍ଷତ ମଧ୍ୟ ଅର୍ପଣ କରିବେ, ନୈବେଦ୍ୟରେ କ୍ଷୀର ନଚେତ କିଛି ଡ୍ରାଏଫ୍ରୁଟ୍ସ ଭୋଗ ଆକାରରେ ଅର୍ପଣ କରିପାରିବେ, ଧୂପ ଦୀପ ମଧ୍ୟ ଅର୍ପଣ କରିବେ। ସର୍ବଦା ନାଲି ରଙ୍ଗର କିମ୍ବା ହଳଦିଆ କପଡ଼ା ଉପରେ ଶଙ୍ଖକୁ ରଖିବେ, ତଳେ ରଖିବେ ନାହିଁ, ନଚେତ ଷ୍ଟାଣ୍ଡ ଉପରେ ରଖିବେ ଯଦି ଶଙ୍ଖକୁ ସ୍ଥାପନା କରୁଛନ୍ତି। ତାପରେ ଶୁକ୍ଳପକ୍ଷ ଗୁରୁବାର ନଚେତ ଏକାଦଶୀରେ ସ୍ଥାପନା କରିପାରିବେ। ଶଙ୍ଖକୁ ଦଶହରା, ଦୀପାବଳି, ଗଜଲକ୍ଷ୍ମୀ ପୂଜାରେ ସ୍ଥାପନା କରାଇଲେ ବହୁତ ଭଲ ହୋଇଥାଏ। ଯଦି ଅଭିଷେକ ମାନେ ଯଦି ସ୍ଥାପନା କରିସାରିଛନ୍ତି ପୂର୍ବରୁ, ସେହିଦିନମାନଙ୍କରେ ଭଲସେ ଅଭିଷେକ କରାଇ ପୂଜା ଅର୍ଚ୍ଚନା କରାଇପାରିବେ। ଦୀପାବଳି ରାତ୍ରିରେ ମା ଲକ୍ଷ୍ମୀ ଜାଗରଣ ହୁଅନ୍ତି, ଶଙ୍ଖକୁ ମା ଲକ୍ଷ୍ମୀ ଭାବିକି ମଧ୍ୟ ପୂଜା କରିବେ। ଶଙ୍ଖର ଅଗ୍ରଭାଗ ଭଗବାନଙ୍କ ଆଡ଼କୁ ରଖିବେ। ଶଙ୍ଖ ସ୍ଥାପନା ସମୟ ଓଂ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇଭଳି ମଧ୍ୟ ଗାୟତ୍ରୀ ଉଚ୍ଚାରଣ କରିପାରିବେ ଯେଉଁଟାକି ମାଆଙ୍କର, ନଚେତ ଆପଣଙ୍କୁ ଯେଉଁଟାକି ଗାଇକି ଶୁଣେଇ ଦେଇଛି ପଞ୍ଚଜନାୟ ବିଦ୍ମହେ, ସେ ଗାୟତ୍ରୀ ମଧ୍ୟ ଯେଉଁଟାକି ମାନେ ଶଙ୍ଖ ସ୍ଥାପନାର, ସେଇଟା ମଧ୍ୟ ଉଚ୍ଚାରଣ କରିପାରିବେ ଯେତେବେଳେ ସ୍ଥାପନା କରୁଛନ୍ତି। ପଞ୍ଚଜନାୟ ବିଦ୍ମହେ ପାପନାଶାୟ ଧୀମହି ତନ୍ମୋ ଶଙ୍ଖ ପ୍ରଚୋଦୟାତ୍। ମାଆଙ୍କର ଗାୟତ୍ରୀ ନହେଲେ ଉଚ୍ଚାରଣ କରିପାରିବେ, ନଚେତ ଦକ୍ଷିଣାବର୍ତ୍ତୀ ଓଂ ଦକ୍ଷିଣାବର୍ତ୍ତୀ ଶଙ୍ଖାୟ ନମଃ ଏହା ମଧ୍ୟ ଉଚ୍ଚାରଣ କରିପାରିବେ, ନହେଲେ ଓଂ ନମ ଭଗବତେ ବାସୁଦେବାୟ ମଧ୍ୟ ପାଠ କରିପାରିବେ। ମାଆଙ୍କୁ ସର୍ବଦା ଯୁଗଳ ଭାବରେ ପୂଜା କରିବେ। ପ୍ରଭୁ ଏବଂ ମାଆ ମଧ୍ୟ କେବେ ଭିନ୍ନ ନୁହନ୍ତି, ଯେତେବେଳେ ବି ପୂଜା କରୁଛନ୍ତି ଲକ୍ଷ୍ମୀ ନାରାୟଣ ଉଭୟଙ୍କୁ ହିଁ ପୂଜା କରିବେ।
ଶଙ୍ଖର ପେଟକୁ କେବେ ଖାଲି ରଖିବେ ନାହିଁ, ଜଳ ତୁଳସୀ ରଖିପାରିବେ, ନଚେତ୍ ଯଦି ଆପଣ ଲକ୍ଷ୍ମୀଙ୍କ ପାଖରେ ମା ଲକ୍ଷ୍ମୀଙ୍କ ପାଖରେ ସ୍ଥାପନା କରୁଛନ୍ତି, ଯଦି କିଛି ମୁଁ ଯେମିତି ଗୋଟେ ବଡ଼ ଶଙ୍ଖ ରଖିଛି ସେଥିରେ ମାନେ ଯେଉଁ ଜିନିଷ କହିଲି ଯେଉଁ ପ୍ରଥମେ କହିଲି ରଖିଥାଏ ସେଥିରେ କଉଡ଼ି ରଖିପାରିବେ, ପଦ୍ମ ମଞ୍ଜି, ଗୁଆ, ଗୋମତି ଚକ୍ର, କାଇଁଚ ନହେଲେ ଅକ୍ଷତ ରଖିପାରିବେ। ଏହି ସଂସାରରେ ସୁଖ ଶାନ୍ତିରେ ରହିବାକୁ ହେଲେ ଆମର ଭଲ କର୍ମ ଏବଂ ଈଶ୍ୱର ବିଶ୍ୱାସ ନିତ୍ୟାନ୍ତ ଆବଶ୍ୟକ। ହିନ୍ଦୁ ଦେବାଦେବୀଙ୍କ ଓଷା ବ୍ରତ, ପୂଜା ପଦ୍ଧତି ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଯଦି ଠିକ୍ ଲାଗେ ହିନ୍ଦୁ ପରିବାର ସହିତ ସମ୍ପର୍କ ଆଗକୁ ବଢ଼ାଇବେ। ଜୟ ଶ୍ରୀ ଜଗନ୍ନାଥ।